ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଶାର ଇତିହାସ ବିଷୟରେ ଏକ ଗଭୀର ଆଲୋଚନା କରିବାକୁ ଯାଉଛୁ। ହଁ, ବିଶେଷ କରି ଗଙ୍ଗ ଏବଂ ଗଜପତି ରାଜବଂଶ, ଯେଉଁମାନେ ପ୍ରକୃତରେ ଆଧୁନିକ ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏକଦମ ଠିକ୍। ତେବେ ଆମେ ସିଧା ପ୍ରଶ୍ନୋତ୍ତର ମାଧ୍ୟମରେ ଏହି ଯାତ୍ରା ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ପୂର୍ବଗଙ୍ଗ ବଂଶର ଉତ୍ଥାନ ପୂର୍ବରୁ କଳିଙ୍ଗରେ କେଉଁ ରାଜବଂଶ ଶାସନ କରୁଥିଲେ? ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ କୌଣସି ରାଜବଂଶ ଶୂନ୍ୟରୁ ଆସେ ନାହିଁ। ହଁ, ତେବେ ଇଂରାଜୀରେ ପ୍ରଶ୍ନଟି ହେଉଛି, Which dynasty ruled କଳିଙ୍ଗ before the rise of the Eastern Ganga dynasty? ଆଉ ଅପସନ୍ସ ଗୁଡ଼ିକ ହେଲା A. ସୋମବଂଶୀଜ, B. ଗଜପତିଜ, C. କରାନିଜ, D. ମରାଠାଜ। ଏହାର ସଠିକ ଉତ୍ତର ହେଉଛି ଏ. ସୋମବଂଶୀ, ଅର୍ଥାତ୍ ସୋମବଂଶୀ। ଆଚ୍ଛା, ସୋମବଂଶୀମାନଙ୍କୁ କେଶରୀ ବଂଶ ବୋଲି ମଧ୍ୟ କୁହାଯାଏ ନା? ହଁ, ସେମାନେ ବହୁତ ଶକ୍ତିଶାଳୀ ଥିଲେ। ଆଜିର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ସେମାନଙ୍କର ହିଁ ଅବଦାନ। କିନ୍ତୁ ସମୟକ୍ରମେ ସେମାନେ ଦୁର୍ବଳ ହୋଇଗଲେ, ଆଉ ସେହିଠୁ ଗଙ୍ଗମାନଙ୍କ ପାଇଁ ରାସ୍ତା ଖୋଲିଗଲା। ବୁଝିଲି। ତେବେ ସେହି ଗଙ୍ଗ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଏଇଠି ଅନେକଙ୍କର ଦ୍ୱନ୍ଦ୍ୱ ରହିଥାଏ। ହଁ, ସେଇଟା ତ ଅଛି। ପ୍ରଶ୍ନଟି ହେଉଛି, The founder of the Eastern Ganga dynasty was, ଅପସନ୍ସ ଗୁଡ଼ିକ ହେଲା A. ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ, B. କପିଲେନ୍ଦ୍ର ଦେବ, C. କମାରନାଭ, D. ମୁକୁନ୍ଦ ଦେବ। ଏଠାରେ ସଠିକ ଉତ୍ତର ହେବ ସି. କମାରଲବ। ଆଚ୍ଛା, କିନ୍ତୁ ସମସ୍ତେ ତ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ନାଁ ନିଅନ୍ତି। ଦେଖନ୍ତୁ, ଚୋଡ଼ଗଙ୍ଗଦେବ ନିଃସନ୍ଦେହରେ ଏହି ବଂଶର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। ସେ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ, କିନ୍ତୁ ରାଜବଂଶର ମୂଳଦୁଆ ପ୍ରତିଷ୍ଠା କରିଥିଲେ କାମାରନବ। ଠିକ୍ ଯେମିତି ଜଣେ ପ୍ରଥମ ଇଟା ରଖେ ଆଉ ଜଣେ ତା ଉପରେ ଏକ ବିଶାଳ ଅଟ୍ଟାଳିକା ତିଆରି କରେ। ଏକଦମ ସେଇଆ। ତେବେ ଏହି ରାଜବଂଶର ପ୍ରାରମ୍ଭିକ ରାଜଧାନୀ କେଉଁଠି ଥିଲା? ହଁ, ପ୍ରଶ୍ନଟି ହେଲା, Which among the following was the capital of Eastern Ganga dynasty? ଅପସନ୍ସ ହେଉଛି A. କଟକ, B. ଜଜପୁର, C. ଭୁବନେଶ୍ୱର, D. କଳିଙ୍ଗାନଗର। ତାଙ୍କର ପ୍ରାରମ୍ଭିକ ରାଜଧାନୀ ଥିଲା କଳିଙ୍ଗନଗର। ଏହାର ଅବଶେଷ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ମିଳେ। ଆଚ୍ଛା, ତାମାନେ ସେମାନେ ଦକ୍ଷିଣ ପଟୁ ଆସିଥିଲେ? ହଁ, ସେମାନେ ସେହି ଅଞ୍ଚଳରୁ ନିଜ ଶକ୍ତି ସଂଗଠିତ କରି ଉତ୍ତର ଦିଗକୁ ଆସିଥିଲେ। ବହୁତ ବଢ଼ିଆ। ତେବେ ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ଏକ ଭଲ ପ୍ରଶାସନିକ ବ୍ୟବସ୍ଥା ତ ନିଶ୍ଚୟ ଥିବ। ନିଶ୍ଚିତ ଭାବରେ। ତେବେ ଗଙ୍ଗ ରାଜବଂଶ ସମୟରେ ଓଡ଼ିଶାର ପ୍ରଦେଶଗୁଡ଼ିକ କେଉଁ ନାମରେ ଜଣାଶୁଣା ଥିଲା? ପ୍ରଶ୍ନଟି ହେଲା, What were the provinces known as in Odisha during the period of the Ganga dynasty? ଅପସନ୍ସ A. ଦୌରିକା, B. ପାଞ୍ଚାଲି, C. ଭୋଗା, D. ବିଶାୟସ। ଏହାର ଉତ୍ତର ହେବ D. ବିଶାୟଜ, ଯାହାକୁ ବିଷୟ କୁହାଯାଉଥିଲା। ଏହା ଆଜିର ଜିଲ୍ଲା ଭଳି ଥିଲା। ଆଉ ଏହାର ମୁଖ୍ୟଙ୍କୁ? ବିଷୟପତି କୁହାଯାଉଥିଲା। ସେ ସ୍ଥାନୀୟ ଶାସନ ଏବଂ ରାଜସ୍ୱ ଆଦାୟ ଦାୟିତ୍ୱରେ ଥିଲେ। ଆଚ୍ଛା, ଆମେ ରାଜଧାନୀ କଥା କହୁଥିଲେ। କଳିଙ୍ଗନଗରରୁ ରାଜଧାନୀ ସ୍ଥାନାନ୍ତର ହୋଇଥିଲା। ହଁ, ଏହା ଏକ ବହୁତ ବଡ଼ ରାଜନୈତିକ ନିଷ୍ପତ୍ତି ଥିଲା। ତେବେ ପ୍ରଶ୍ନଟି ହେଉଛି, Which Ganga ruler shifted his capital from Kalinganagar to Abhinava Varanasi, Kataka on the bank of Mahanadi? Options A. Bhanudeva IV, B. Narasimhadeva, C. Ananga Bhimadeva III, D. Anantavarman Chodaganga Deva। ଏହି ଗୁରୁତ୍ୱପୂର୍ଣ୍ଣ କାମଟି କରିଥିଲେ ସି. ଅନଙ୍ଗ ଭୀମଦେବ III, ଅର୍ଥାତ୍ ତୃତୀୟ ଅନଙ୍ଗ ଭୀମଦେବ। ଏହା ପଛର କାରଣ କ'ଣ ଥିଲା? ଦେଖନ୍ତୁ, ସାମ୍ରାଜ୍ୟ ବହୁତ ବଡ଼ ହୋଇଯାଇଥିଲା, କିନ୍ତୁ ରାଜଧାନୀ ଥିଲା ଦକ୍ଷିଣ ସୀମାରେ। ଶାସନ ପାଇଁ କଟକ ଥିଲା କେନ୍ଦ୍ରସ୍ଥଳ। ସେଥିପାଇଁ ଏହି ପରିବର୍ତ୍ତନ। ବୁଝିଲି। ଏହା ଏକ ଷ୍ଟ୍ରାଟେଜିକ୍ ମୁଭ୍ ଥିଲା। ହଁ, ଏକଦମ। ଆମେ ଚୋଡ଼ଗଙ୍ଗା ଦେବଙ୍କ କଥା କହୁଥିଲେ। ସେ ସାମ୍ରାଜ୍ୟକୁ ବହୁତ ବିସ୍ତାର କରିଥିଲେ। ହଁ, ସେ ଜଣେ ଅସାଧାରଣ ଯୋଦ୍ଧା ଥିଲେ। ତେବେ ପ୍ରଶ୍ନଟି ହେଉଛି, Which ruler of the Ganga dynasty expanded the kingdom to the Godavari region? Options A. Narasimhadeva I, B. Anantavarman Chodaganga Deva, C. Rajaraja II, D. Bhanudeva IV। ଏହାର ଶ୍ରେୟ ଯିବ ଅନନ୍ତବର୍ମନ ଚୋଡ଼ଗଙ୍ଗା ଦେବଙ୍କୁ। ତାଙ୍କ ସମୟରେ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ଯାଏଁ ବ୍ୟାପିଥିଲା। ବାଃ, ଏତେ ବିଶାଳ ସାମ୍ରାଜ୍ୟ! ତେବେ ଗଙ୍ଗ ଶାସକମାନେ କେବଳ ଯୁଦ୍ଧରେ ନୁହେଁ, କଳା ଓ ସାହିତ୍ୟରେ ମଧ୍ୟ ରୁଚି ରଖୁଥିଲେ। ନିଶ୍ଚିତ, ସେମାନେ ବଡ଼ ପୃଷ୍ଠପୋଷକ ଥିଲେ। ସେହି ପ୍ରସଙ୍ଗରେ ପରବର୍ତ୍ତୀ ପ୍ରଶ୍ନ,
Name the ruler of the Eastern Ganga dynasty who patronized Jayadeva, the author of Gita Govinda. Options: A. Rajaraja II, B. Ananga Bhimadeva III, C. Bhanudeva IV, D. Kapilindra Deva. ମହାକବି ଜୟଦେବଙ୍କୁ ପୃଷ୍ଠପୋଷକତା ଦେଇଥିଲେ ଏ ରାଜାରାଜା ଟୁ ଅର୍ଥାତ୍ ଦ୍ୱିତୀୟ ରାଜରାଜଦେବ। ତାଙ୍କ ରାଜସଭାରେ ହିଁ ଗୀତ ଗୋବିନ୍ଦ ରଚନା କରାଯାଇଥିଲା। ଆଚ୍ଛା, ଏବେ ଆସିବା ଗଙ୍ଗବଂଶର ସବୁଠାରୁ ବଡ଼ ପରିଚୟକୁ। କୋଣାର୍କ। ହଁ, କୋଣାର୍କ ସୂର୍ଯ୍ୟ ମନ୍ଦିର। ପ୍ରଶ୍ନଟି ହେଉଛି, famous Konark Sun Temple was built during the reign of options: A. King Ananga Bhima III, B. King Narsimha Dev I, C. King Bhanudeva IV, D. King Bhanudev I. ଏହାର ନିର୍ମାଣ କରାଇଥିଲେ କିଙ୍ଗ ନରସିଂହଦେବ ୱାନ୍ ଅର୍ଥାତ୍ ପ୍ରଥମ ନରସିଂହଦେବ। ଆଉ ଏହା କେବଳ ଏକ ମନ୍ଦିର ନଥିଲା, ନୁହେଁ କି? ଆଦୌ ନୁହେଁ। ଏହା ଥିଲା ବଙ୍ଗଳାର ତୁର୍କ ଶାସକଙ୍କ ଉପରେ ତାଙ୍କ ବିଜୟର ଏକ ସ୍ମାରକୀ, ଏକ ବିଶାଳ ଶକ୍ତି ପ୍ରଦର୍ଶନ। ବୁଝିଲି। ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ ମଧ୍ୟ ବହୁତ ସ୍ୱତନ୍ତ୍ର। ହଁ, ତେବେ ପ୍ରଶ୍ନଟି ହେଲା, architectural style of the Ganga dynasty which was adopted for temple construction was options: A. Dravidian, B. Nagara, C. Vesara, D. Pallava. ମୁଖ୍ୟତଃ ଏହା ଥିଲା ବି ନଗରା ଶୈଳୀ, କିନ୍ତୁ ଓଡ଼ିଶାରେ ଏହାର ଏକ ନିଜସ୍ୱ ରୂପ ବିକଶିତ ହୋଇଥିଲା, ଯାହାକୁ କଳିଙ୍ଗ ସ୍ଥାପତ୍ୟ କୁହାଯାଏ। ଯେଉଁଥିରେ ଆମେ ରେଖା ଓ ପିଢ଼ା ଦେଉଳ ଦେଖୁ। ଏକଦମ ଠିକ୍। ତେବେ ଏହି ବିଶାଳ ମନ୍ଦିର ନିର୍ମାଣ, ବଳ ସେନା ଏସବୁ ପାଇଁ ଅର୍ଥ କେଉଁଠୁ ଆସୁଥିଲା? ମାନେ ଟ୍ୟାକ୍ସ ବ୍ୟବସ୍ଥା କ'ଣ ଥିଲା? ହଁ, ଅର୍ଥନୀତି ତ ସବୁକିଛିର ମୂଳ। ପ୍ରଶ୍ନଟି ହେଉଛି, the tax which was levied on land during the Ganga dynasty was options: A. Voda, B. Paridarshana, C. Bhelar, D. Khajna. ସେ ସମୟରେ ଜମି ଉପରେ ଲାଗୁଥିବା ଏକ ମୁଖ୍ୟ କର ଥିଲା ଭେଲାର। Bhelar, ଆଚ୍ଛା। ଏହା ବ୍ୟତୀତ ଭେଟ, ଭୋଦ, ପରିଦର୍ଶନ ଭଳି ଆହୁରି ଅନେକ ଛୋଟ ବଡ଼ କର ମଧ୍ୟ ଥିଲା। ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗ ରାଜବଂଶର ଶାସନ କାଳରେ ଏକ କର ନଥିଲା? ହଁ, କୁହନ୍ତୁ। ପ୍ରଶ୍ନଟି ହେଲା, which of the following was not a tax during the Ganga dynasty's rule? Options: A. Bheta, B. Voda, C. Paridarshana, D. Chauth. ଏହାର ଉତ୍ତର ହେବ ଡି ଚୌଥ। କାହିଁକି? କାରଣ ଚୌଥ ମରାଠାମାନେ ଆଦାୟ କରୁଥିଲେ, ଆଉ ତାହା ଗଙ୍ଗବଂଶର ପ୍ରାୟ 400-500 ବର୍ଷ ପରର କଥା। ଆଚ୍ଛା, ଏହା ଇତିହାସର କାଳକ୍ରମକୁ ବୁଝିବାରେ ସାହାଯ୍ୟ କରେ। ହଁ, ଠିକ୍ ଅଛି, କିନ୍ତୁ କୌଣସି ସାମ୍ରାଜ୍ୟ ତ ଚିରସ୍ଥାୟୀ ନୁହେଁ। ଗଙ୍ଗମାନଙ୍କ ପରେ ଆସିଲେ ସୂର୍ଯ୍ୟବଂଶୀ ଗଜପତି। ହଁ, ଓଡ଼ିଶାର ଆଉ ଏକ ସୁବର୍ଣ୍ଣ ଯୁଗ। ତେବେ ପ୍ରଶ୍ନଟି ହେଉଛି, who among the following was the founder of the Suryavamshi Gajapati Empire? Options: A. Bhanudeva IV, B. Kapilendra Deva, C. Pratapadrudra Deva, D. Purushottama Deva. ଏହାର ସଠିକ୍ ଉତ୍ତର ବି କପିଳେନ୍ଦ୍ର ଦେବ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କ ସେନାପତି ଥିଲେ ଏବଂ ପରେ ସୁଯୋଗ ପାଇଁ ସିଂହାସନ ଆରୋହଣ କଲେ। ବୁଝିଲି। ତେବେ ଗଜପତି ଶାସନ କାଳରେ ଓଡ଼ିଶାରେ ଏକ ବଡ଼ ଧାର୍ମିକ ଆନ୍ଦୋଳନ ହୋଇଥିଲା। ହଁ, ଶ୍ରୀ ଚୈତନ୍ୟଙ୍କର ଆଗମନ। ସେହି ବିଷୟରେ ପ୍ରଶ୍ନ। Name the Gajapati ruler who invited Sri Chaitanya to Odisha. Options: A. Purushottama Dev, B. Prataparudra Dev, C. Kapilendra Dev, D. Kakharua Dev. ଶ୍ରୀ ଚୈତନ୍ୟଙ୍କୁ ଓଡ଼ିଶା ନିମନ୍ତ୍ରଣ କରିଥିଲେ ବି ପ୍ରତାପରୁଦ୍ର ଦେବ। ଏହାପରେ ଓଡ଼ିଶାର ବୈଷ୍ଣବ ଧର୍ମର ଭକ୍ତି ଆନ୍ଦୋଳନ ଏକ ନୂଆ ମୂଳ ନେଲା। ଠିକ୍। ଆମେ ଗଙ୍ଗମାନଙ୍କର ପ୍ରଶାସନିକ ଏକକ ବିଷୟ କଥା କହୁଥିଲେ। ଗଜପତିମାନଙ୍କ ସମୟରେ କ'ଣ ସମାନ ବ୍ୟବସ୍ଥା ଥିଲା? ନା, ସେଥିରେ କିଛି ପରିବର୍ତ୍ତନ ହୋଇଥିଲା। ତେବେ ପ୍ରଶ୍ନଟି ହେଲା, the administrative unit, Dandapata, under the Gajapatis, was equivalent to which modern division? Options: A. Village, B. District, C. State, D. Province. ଗଜପତିମାନଙ୍କ ସମୟରେ ବଡ଼ ପ୍ରଦେଶଗୁଡ଼ିକୁ ଦଣ୍ଡପାଟ କୁହାଯାଉଥିଲା, ଯାହା ପ୍ରୋଭିନ୍ସ ବା ଆଧୁନିକ ପ୍ରଦେଶ ସହିତ ସମାନ ଥିଲା। ଆଚ୍ଛା, ମାନେ ବିଷୟଠାରୁ ଏକ ବଡ଼ ଏକକ। ହଁ, ଏହା ଏକ ଅଧିକ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥାକୁ ସୂଚାଉଛି। ବହୁତ ଭଲ। ଏବେ ଆମର ଶେଷ ପ୍ରଶ୍ନ। ଗଜପତି ଯୁଗର ସବୁଠାରୁ ବଡ଼ ଅବଦାନ କ'ଣ ଥିଲା?
ମୋ ମତରେ ଭାଷା ଓ ସାହିତ୍ୟ। ହଁ ସେୟା ପ୍ରଶ୍ନଟି ହେଲା which language saw significant literary growth under the Gajapati rulers? Options A Sanskrit, B Telugu, C Odia, D Prakrit। ଏହାର ସଠିକ୍ ଉତ୍ତର ହେବ ସି ଓଡ଼ିଆ। ଏହାର ଶ୍ରେୟ ଯାଏ କପିଲେନ୍ଦ୍ର ଦେବଙ୍କୁ। କେମିତି? ତାଙ୍କ ପୂର୍ବରୁ ରାଜକୀୟ ପୃଷ୍ଠପୋଷକତା ମୁଖ୍ୟତଃ ସଂସ୍କୃତକୁ ମିଳୁଥିଲା। ସେ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ଭାଷା ଓଡ଼ିଆକୁ ରାଜକୀୟ ମର୍ଯ୍ୟାଦା ଦେଲେ। ତାଙ୍କରି ସମୟରେ ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଲେ। ଯାହା ଓଡ଼ିଆ ଭାଷା ପାଇଁ ଏକ ବୈପ୍ଳବିକ ପଦକ୍ଷେପ ଥିଲା। ନିଶ୍ଚିତ ଭାବରେ। ଆହେଲେ ଆଜିର ଆଲୋଚନାରୁ ଏକ ସ୍ପଷ୍ଟ ଚିତ୍ର ମିଳିଲା କିପରି ସୋମବଂଶୀଙ୍କ ଭିତ୍ତିଭୂମି ଉପରେ ଗଙ୍ଗମାନେ ଏକ ସାମ୍ରାଜ୍ୟ ଗଢ଼ିଲେ ଏବଂ ତାପରେ ଗଜପତିମାନେ କିପରି ଓଡ଼ିଆ ଭାଷା ଓ ସଂସ୍କୃତିକୁ ଏକ ନୂଆ ଶିଖରରେ ପହଞ୍ଚାଇଲେ। ହଁ, ତେବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 16 ହୁ ୱାଜ୍ ଦ ଲାଷ୍ଟ ରୁଲର ଅଫ୍ ଦ ଗଜପତି ଡାଇନେଷ୍ଟି? ମାନେ ଗଜପତି ରାଜବଂଶର ଶେଷ ଶାସକ କିଏ ଥିଲେ? ଅପସନ୍ସ ହେଉଛି ଏ କପିଲେନ୍ଦ୍ର ଦେବ, ବି ପ୍ରତାପରୁଦ୍ର ଦେବ, ସି କାଖରୁଆ ଦେବ ଆଉ ଡି ଗୋବିନ୍ଦ ବିଦ୍ୟାଧର। ହଁ ଡି ଗୋବିନ୍ଦ ବିଦ୍ୟାଧର। ଏଠି ଟିକେ ଦ୍ୱନ୍ଦ୍ୱ ହୋଇପାରେ, କାରଣ ଗୋବିନ୍ଦ ବିଦ୍ୟାଧର ଏହି କାହାଣୀରେ ଅଛନ୍ତି କିନ୍ତୁ ଶାସକ ଭାବରେ ନୁହେଁ। ଆଚ୍ଛା, ତେବେ ସଠିକ୍ ଉତ୍ତର? ଦ କରେକ୍ଟ ଆନ୍ସର ଇଜ୍ ସି କାଖରୁଆ ଦେବ। ସେହି ଥିଲେ ଶେଷ ଶାସକ ଯାହାଙ୍କୁ ହତ୍ୟା କରାଯାଇଥିଲା। ଠିକ୍ ଅଛି। ଏବେ ପ୍ରଶ୍ନ 17 କ୍ୱେଶ୍ଚନ ନମ୍ବର 17 କୁଲି କୁତୁବ ଶା ଇନଭେଡେଡ୍ ଓଡ଼ିଶା ଡ୍ୟୁରିଂ ଦ ରେନ୍ ଅଫ୍ ହ୍ୱିଚ୍ ରୁଲର? କୁଲି କୁତୁବ ଶା। ହଁ, କୁଲି କୁତୁବ ଶା କେଉଁ ଶାସକଙ୍କ ରାଜତ୍ୱ କାଳରେ ଓଡ଼ିଶା ଆକ୍ରମଣ କରିଥିଲେ? ଅପସନ୍ସ ଏ ପ୍ରତାପରୁଦ୍ର ଦେବ, ବି ରଘୁଜୀ ଭୋଁସଲେ ୱାନ୍, ସି ନରସିଂହ ଦେବ, ଡି ଗୋବିନ୍ଦ ବିଦ୍ୟାଧରା। ଏହି ଆକ୍ରମଣ ଗଜପତି ସାମ୍ରାଜ୍ୟର ଦୁର୍ବଳତାର ଗୋଟେ ବଡ଼ କାରଣ ଥିଲା। ଏହା ହୋଇଥିଲା ପ୍ରତାପରୁଦ୍ର ଦେବଙ୍କ ସମୟରେ। ସୋ ଦ କରେକ୍ଟ ଆନ୍ସର ଇଜ୍ ଏ ପ୍ରତାପରୁଦ୍ର ଦେବ। ଆଚ୍ଛା, ପ୍ରତାପରୁଦ୍ର ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 18 ଦ ଟର୍ମସ୍ ଘୁଣ୍ଟା, ମାଣା ଆଣ୍ଡ ବାଟି ୟୁଜ୍ଡ ଇନ୍ ଦ ଗଜପତି ଡାଇନେଷ୍ଟି ଡିନୋଟେଡ୍? କ'ଣ? ଘୁଣ୍ଟା, ମାଣା, ବାଟି। ଆଜି ବି ଏ ଶବ୍ଦ ଚାଲୁଛି। ହଁ, ଗାଁ ଗହଳିରେ ଏବେ ବି ବ୍ୟବହାର ହୁଏ। ତେବେ ଗଜପତି ରାଜବଂଶରେ ଏଗୁଡ଼ିକ କ'ଣ ସୂଚାଉଥିଲା? ଏ ରେଭିନ୍ୟୁ ଅଫିସର୍ସ, ବି ଡିଫରେଣ୍ଟ ମେଜରମେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ, ସି ଡିଫରେଣ୍ଟ ଟ୍ୟାକ୍ସେସ୍ ନା ଡି ପ୍ରୋଭିନ୍ସେସ୍? ଏଇଟା ସହଜ ଅଛି। ଏଗୁଡ଼ିକ ଥିଲା ଜମି ମାପିବାର ଏକକ। ହଁ ସୋ ଦି ଆନ୍ସର ଇଜ୍ ବି ଡିଫରେଣ୍ଟ ମେଜରମେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ। ରାଇଟ୍। ଏବେ ଆସିଲା କ୍ୱେଶ୍ଚନ ନମ୍ବର 19 ଦ ରାଇଜ୍ ଅଫ୍ ସାରଳା ୟୁଗା ଇନ୍ ମିଡିଭିଆଲ ଓଡ଼ିଶା is the most important contribution of which dynasty? ଆମେ এই ବିଷୟରେ ଆଗରୁ ଟିକେ କଥା ହେଉଥିଲେ। ହଁ, ପ୍ରଶ୍ନ 15ରେ ତେବେ ମଧ୍ୟଯୁଗୀୟ ଓଡ଼ିଶାରେ ସାରଳା ଯୁଗର ଆରମ୍ଭ କେଉଁ ରାଜବଂଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା? ଅପସନ୍ସ ଏ ଗଙ୍ଗା ଡାଇନେଷ୍ଟି, ବି ଭୟ ଡାଇନେଷ୍ଟି, ସି ଗଜପତି ଡାଇନେଷ୍ଟି, ଡି ଦ ମୁଗଲ୍ସ। ଏହାର ଉତ୍ତର ବହୁତ ସ୍ପଷ୍ଟ। ଏହା ଗଜପତିମାନଙ୍କର ହିଁ ଅବଦାନ ଥିଲା। ତେବେ ସି ଗଜପତି ଡାଇନେଷ୍ଟି। एकदम द करेक्ट आंसर इज सी गजपति डायनेस्टी। ओके, ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ନେମ୍ ଦ ଫାଉଣ୍ଡର ଅଫ୍ ଦ ଭୋଇ ଡାଇନେଷ୍ଟି ଇନ୍ ଓଡ଼ିଶା। ଆଚ୍ଛା, ଏବେ ଆମେ ଗଜପତି ଯୁଗରୁ ବାହାରି ନୂଆ ବଂଶକୁ ଆସିଲେ। ହଁ, ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ସ ଏ ଗୋବିନ୍ଦ ବିଦ୍ୟାଧର, ବି ଚକ୍ରପ୍ରତାପ, ସି ଜାନାର୍ଦ୍ଦନ ବିଦ୍ୟାଧର, ଡି ନରସିଂହ ଜେନା, ଯିଏ ଗଜପତି ବଂଶର ଶେଷ ରାଜାଙ୍କୁ ହତ୍ୟା କରିଥିଲେ। ସେହି ଏହାର ପ୍ରତିଷ୍ଠାତା। ହଁ, ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ସୋ ଦ କରେକ୍ଟ ଆନ୍ସର ଇଜ୍ ଏ ଗୋବିନ୍ଦ ବିଦ୍ୟାଧର। ଠିକ୍। ଏବେ କ୍ୱେଶ୍ଚନ ନମ୍ବର 21 ଏହା ଗୋବିନ୍ଦ ବିଦ୍ୟାଧରଙ୍କ ବିଷୟରେ। ଗୋବିନ୍ଦ ବିଦ୍ୟାଧର ରେକଗ୍ନାଇଜ୍ ଦ ରିଭର ଗୋଦାବରୀ ଆଜ୍ ଦ ବାଉଣ୍ଡରୀ ବିଟୱିନ୍ ଗୋଲକୋଣ୍ଡା ଆଣ୍ଡ ଓଡ଼ିଶା ବାଇ ସାଇନିଂ ଅ ଟ୍ରିଟି ୱିଥ୍ ହୁମ୍? ଏଇଟା ତାଙ୍କ ଶାସନର ଗୋଟେ ବଡ଼ ଘଟଣା। ମାନେ ଗୋବିନ୍ଦ ବିଦ୍ୟାଧର କାହା ସହିତ ଚୁକ୍ତି କରି ଗୋଦାବରୀ ନଦୀକୁ ଗୋଲକୋଣ୍ଡା ଓ ଓଡ଼ିଶା ମଧ୍ୟରେ ସୀମା ଭାବରେ ସ୍ୱୀକୃତି ଦେଲେ। ଅପସନ୍ସ ଏ ସୁଲତାନ ଅଫ୍ ବେଙ୍ଗଲ, ବି ସୁଲତାନ ଅଫ୍ ଓଡ଼ିଶା, ସି ସୁଲତାନ ଅଫ୍ ଗୋଲକୋଣ୍ଡା, ଡି ସୁଲତାନ ଅଫ୍ ମାରାଠା। ପ୍ରଶ୍ନରେ ହିଁ ଉତ୍ତରର ସଂକେତ ଅଛି, ଗୋଲକୋଣ୍ଡା ସହିତ ସୀମା। ଆଚ୍ଛା, ତେବେ ଗୋଲକୋଣ୍ଡାର ସୁଲତାନଙ୍କ ସହିତ ହିଁ ହୋଇଥିବ। ଏକଦମ। ଦ କରେକ୍ଟ ଆନ୍ସର ଇଜ୍ ସି ସୁଲତାନ ଅଫ୍ ଗୋଲକୋଣ୍ଡା। ଓକେ, ଏବେ କ୍ୱେଶ୍ଚନ ନମ୍ବର 22 ହୁ ୱାଜ୍ ଦ ଫର୍ଷ୍ଟ ମୁସଲିମ୍ ରୁଲର ଅଫ୍ ଓଡ଼ିଶା? ଏହା ଓଡ଼ିଶା ଇତିହାସର ଏକ ମୋଡ଼ ବଦଳାଇ ଦେଇଥିବା ଘଟଣା। ହଁ, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ଅପସନ୍ସ ଏ ଆଲ୍ଲାଉଦ୍ଦିନ ବଖତିୟାର,
B. Muhammad Sayyad, C. Suleiman Karani and D. Kutubuddin Aibak 1568 ମସିହା ବଙ୍ଗାଲର ଆଫଗାନ ଶାସକ ସୁଲେମାନ କର୍ରାନୀ। ହଁ ସୁଲେମାନ କର୍ରାନୀ ଦ କରେକ୍ଟ ଆନ୍ସର ଇଜ୍ ସି ସୁଲେମାନ କର୍ରାନୀ ରାଇଟ୍। ଏବେ ତାଙ୍କ ସହିତ ଜଡ଼ିତ ଆଉ ଏକ ପ୍ରଶ୍ନ କ୍ୱେଶ୍ଚନ୍ 23 ସୁଲେମାନ କର୍ରାନୀ appointed which of the following two governors of Odisha and Puri ଶାସନକୁ ନିୟନ୍ତ୍ରଣରେ ରଖିବା ପାଇଁ ସୁଲେମାନ କର୍ରାନୀ କେଉଁ ଦୁଇ ଜଣଙ୍କୁ ଓଡିଶା ଆଉ ପୁରୀର ଗଭର୍ଣ୍ଣର ଭାବରେ ନିୟୁକ୍ତ କରିଥିଲେ? ଅପସନ୍ସ ଏ ନାସେର ଆଣ୍ଡ କୁଟଲୁ ଖାନ୍, ବି ମାନସିଂ ଆଣ୍ଡ କୁଟଲୁ ଖାନ୍, ସି ବାକର ଆଣ୍ଡ ତକି ଖାନ୍ ଆଣ୍ଡ ଡି ଲୋଦି ଆଣ୍ଡ କୁଟଲୁ ଖାନ୍। ଏଠି ଦୁଇଟି ନାଁ ଅଛି। ଦୁଇ ଜଣ ଯାକ ତାଙ୍କର ବିଶ୍ୱାସ୍ତ ସେନାପତି ଥିଲେ। ଆଚ୍ଛା ସେମାନେ ହେଲେ ଲୋଦି ଖାନ୍ ଆଉ କୁତଲୁ ଖାନ୍ ଲୋହାନୀ। ତେଣୁ the correct answer is D. Lodi and Kutlu Khan. 4. Which Afghan ruler brought Odisha under Muslim rule in 1568? ଏଟା ଆମେ ଏବେ ଆଲୋଚନା କରୁଥିଲେ ପ୍ରଶ୍ନଟା ଟିକେ ଅଲଗା ଭାବରେ ପଚରାଯାଇଛି। ହଁ ସେଇ ଗୋଟିଏ ଘଟଣା ଉପରେ କେଉଁ ଆଫଗାନ ଶାସକ 1568 ମସିହାରେ ଓଡ଼ିଶାକୁ ମୁସଲିମ ଶାସନ ଅଧୀନକୁ ଆଣିଥିଲେ? ଅପସନ୍ସ ଏ ଶେରଶାହ ସୁରେ, ବି ସୁଲେମାନ ଖାନ୍ କର୍ରାନୀ, ସି ଦାଉଦ ଖାଁ କର୍ରାନୀ ଆଉ ଡି କାଲାପାହାଡ଼। ଏଠି କଳାପାହାଡ଼ ନାଁଟା ଦେଖି ଦ୍ୱନ୍ଦ୍ୱ ହୋଇପାରେ କିନ୍ତୁ ସେ ଶାସକ ନଥିଲେ, ସେ ସେନାପତି ଥିଲେ। ଆଚ୍ଛା ତେବେ ଶାସକ? ଶାସକ ଥିଲେ ସୁଲେମାନ ଖାନ୍ କର୍ରାନୀ। ସୋ ଦି ଆନ୍ସର ଇଜ୍ ବି। ଠିକ୍ ଅଛି। ଏବେ ଆସିଲା କ୍ୱେଶ୍ଚନ୍ 25 What major event led to Mughal control over Odisha? ଆଚ୍ଛା ଏବେ ଆମେ ଆଫଗାନଙ୍କଠୁ ମୁଗଲଙ୍କ ପାଖକୁ ଆସିଲେ। ହଁ ମାନେ କେଉଁ ପ୍ରମୁଖ ଘଟଣା ଓଡ଼ିଶା ଉପରେ ମୁଗଲ ନିୟନ୍ତ୍ରଣ ପାଇଁ ବାଟ ଖୋଲିଥିଲା? ଅପସନ୍ସ ଏ ବ୍ୟାଟଲ ଅଫ୍ ରାଜମହଲ 1566, ବି ଟ୍ରିଟି ଅଫ୍ କଟକ 1575, ସି ବ୍ୟାଟଲ ଅଫ୍ ପ୍ଲାସେ 1757, ଡି ଆଙ୍ଗ୍ଲୋ ମରାଠା ୱାର 1803। ଏଥିରେ ପ୍ଲାସି ଯୁଦ୍ଧ କିମ୍ବା ମରାଠା ଯୁଦ୍ଧର ତ କିଛି ସମ୍ପର୍କ ନାହିଁ। ହଁ ସେଗୁଡ଼ାକ ବହୁତ ପରର ଘଟଣା। ତେବେ ଏହା ହେଉଛି ରାଜମହଲ ଯୁଦ୍ଧ ଯେଉଁଠି ମୁଗଲମାନେ ଆଫଗାନମାନଙ୍କୁ ନିର୍ଣ୍ଣାୟକ ଭାବେ ହରାଇଥିଲେ। ତେବେ ଉତ୍ତର ହେଲା ବ୍ୟାଟଲ ଅଫ୍ ରାଜମହଲ 1576। ଏକଦମ ଓକେ ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ମୁଘଲ ଏମ୍ପରର ଆକବର wrested Odisha from which of the following rulers during the years 1590 to 92? ରାଜମହଲ ଯୁଦ୍ଧ ପରେ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିନଥିଲା। ହଁ ତେଣୁ 1590-92 ଭିତରେ ଆକବର କାହାଠାରୁ ଓଡ଼ିଶା ଛଡ଼ାଇ ଆଣିଲେ? ଅପସନ୍ସ ଏ ପର୍ତ୍ତୁଗୀଜ, ବି ଆଫଗାନ୍ସ, ସି ଫ୍ରେଞ୍ଚ, ଡି ଡଚ୍। ସେତେବେଳେ ବି ଓଡ଼ିଶାରେ ଛୋଟ ଛୋଟ ଆଫଗାନ ସର୍ଦ୍ଦାରମାନେ ବିଦ୍ରୋହ କରୁଥିଲେ। ଆଚ୍ଛା ତେବେ ଆଫଗାନମାନଙ୍କଠାରୁ? ହଁ ଦ କରେକ୍ଟ ଆନ୍ସର ଇଜ୍ ବି ଆଫଗାନ୍ସ। ଠିକ୍ ଅଛି ଆଉ ଦୁଇଟି ପ୍ରଶ୍ନ ଅଛି। କ୍ୱେଶ୍ଚନ୍ ନମ୍ବର 27 Which Mughal emperor annexed Odisha into the Bengal Suba? ଏଟା ଏକ ପ୍ରଶାସନିକ ପରିବର୍ତ୍ତନ ବିଷୟରେ। କେଉଁ ମୁଗଲ ସମ୍ରାଟ ଓଡ଼ିଶାକୁ ବେଙ୍ଗଲ ସୁବାରେ ମିଶାଇ ଦେଇଥିଲେ? ଅପସନ୍ସ ଏ ଔରଙ୍ଗଜେବ, ବି ଜାହାଙ୍ଗୀର, ସି ଶାହଜାହାଁ, ଡି ଅକବର। ଯିଏ ଓଡ଼ିଶାକୁ ଜିତିଥିଲେ ସେହି ଏହାର ପ୍ରଶାସନିକ ବ୍ୟବସ୍ଥା କରିଥିଲେ। ମାନେ ଅକବର? ହଁ ଅକବର। ଦ କରେକ୍ଟ ଆନ୍ସର ଇଜ୍ ଡି ଅକବର। ସେ ଓଡ଼ିଶାକୁ ସ୍ୱତନ୍ତ୍ର ସୁବା ନ କରି ବଙ୍ଗଳା ସୁବାର ଅଂଶ କରି ଦେଇଥିଲେ। ଆଚ୍ଛା ଆଜିର ଶେଷ ପ୍ରଶ୍ନ Question number 28 Which Mughal empire divided Odisha into 5 sarkars? ଏହା ମଧ୍ୟ ସେହି ପ୍ରଶାସନିକ ପୁନର୍ଗଠନର ଏକ ଅଂଶ। ହଁ କେଉଁ ମୁଘଲ ସମ୍ରାଟ ଓଡ଼ିଶାକୁ 5ଟି ସରକାରରେ ବିଭକ୍ତ କରିଥିଲେ? ଅପସନ୍ସ ଏ ଅକବର, ବି ଜାହାଙ୍ଗୀର, ସି ଶାହଜାହାଁ, ଡି ଔରଙ୍ଗଜେବ। ଏହାର ଉତ୍ତର ମଧ୍ୟ ସମାନ। ଏହି ସବୁ ପ୍ରାରମ୍ଭିକ ପରିବର୍ତ୍ତନ ଅକବରଙ୍କ ସମୟରେ ହିଁ ହୋଇଥିଲା। ତେବେ ଏହାର ଉତ୍ତର ବି ଏ ଅକବର। ଏକଦମ। ଦ କରେକ୍ଟ ଆନ୍ସର ଇଜ୍ ଏ ଅକବର। Question number 29 Under which Mughal emperor was Odisha made a separate suba? ଏହାର ଓଡ଼ିଆରେ ଅର୍ଥ ହେଲା କେଉଁ ମୋଗଲ ସମ୍ରାଟଙ୍କ ଶାସନ କାଳରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବା ବା ପ୍ରଦେଶର ମାନ୍ୟତା ଦିଆଯାଇଥିଲା? ଆଉ ବିକଳ୍ପଗୁଡ଼ିକ ହେଲା ଏ ଅକବର, ବି ଜାହାଙ୍ଗୀର, ସି ଶାହଜାହାଁ ଆଉ ଡି ଔରଙ୍ଗଜେବ। ହଁ ତେବେ ଏ ପ୍ରଶ୍ନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଦେଖିବା ଆକବରଙ୍କ ସମୟରେ ଓଡ଼ିଶା ମୋଗଲ ଶାସନକୁ ଆସିଥିଲା ସତ କିନ୍ତୁ ସେତେବେଳେ ଏହା ବଙ୍ଗଳା ସୁବାର ଗୋଟେ ଅଂଶ ଥିଲା ନୁହେଁ କି? ଏକଦମ
ସେତେବେଳେ ସ୍ୱତନ୍ତ୍ର ମାନ୍ୟତା ନଥିଲା। ପ୍ରକୃତ ପରିବର୍ତ୍ତନ ଆସିଲା ପରେ। ତେଣୁ ଦି କରେକ୍ଟ ଆନ୍ସର ଇଜ୍ ବି ଜାହାଙ୍ଗୀର। ଆଚ୍ଛା, ଜାହାଙ୍ଗୀରଙ୍କ ସମୟରେ। ହଁ, ସେ ହିଁ ଓଡ଼ିଶାକୁ ଏକ ଅଲଗା ସୁବାର ମାନ୍ୟତା ଦେଇଥିଲେ। ଏହା ଏକ ବଡ଼ ପ୍ରଶାସନିକ ପଦକ୍ଷେପ ଥିଲା। ଠିକ୍। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 30। ହ୍ୱାଟ୍ ୱାଜ୍ ଦି ଆଡମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଅଫ୍ ଓଡ଼ିଶା ଅଣ୍ଡର ଶାହଜାହାନ? ମାନେ, ସମ୍ରାଟ ଶାହଜାହାନଙ୍କ ଶାସନ ସମୟରେ ଓଡ଼ିଶାର ପ୍ରଶାସନିକ ରାଜଧାନୀ କେଉଁଠି ଥିଲା? ଅପସନ୍ସଗୁଡ଼ିକ ହେଲା ଏ. ପୁରୀ, ବି. ମିଡନାପୁର, ସି. ଭୁବନେଶ୍ୱର, ଡି. କଟକ। ଏହାର ଉତ୍ତରଟା ମୋତେ ଲାଗୁଛି ବହୁ ସିଧା। ମୁଗଲମାନେ ଓଡ଼ିଶାର ପାରମ୍ପରିକ ରାଜଧାନୀକୁ ହିଁ ବଜାୟ ରଖିଥିଲେ। ଆପଣ କଟକ କଥା କହୁଛନ୍ତି? ହଁ, କଟକ। ଏହାର ସାମରିକ ଗୁରୁତ୍ୱ ବହୁତ ବେଶୀ ଥିଲା। ତେଣୁ ଦ କରେକ୍ଟ ଆନ୍ସର ଇଜ୍ ଡି, କଟକ। ଶାହଜାହାନଙ୍କ ସମୟରେ କଟକ ହିଁ ପ୍ରଶାସନିକ କେନ୍ଦ୍ର ଥିଲା। ବୁଝିଲି। ଏବେ ଆସୁଛି ଗୋଟିଏ କର ବା ଟ୍ୟାକ୍ସ ସମ୍ବନ୍ଧୀୟ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 31। The pilgrimage tax was introduced for the first time in Odisha by। ଅର୍ଥାତ୍ ଓଡ଼ିଶାର ତୀର୍ଥଯାତ୍ରୀ ଥର ବା ପିଲଗ୍ରିମେଜ୍ ଟ୍ୟାକ୍ସ ପ୍ରଥମ ଥର ପାଇଁ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ବିକଳ୍ପଗୁଡ଼ିକ ହେଲା ଏ. ମୁଗଲ୍ସ, ବି. ମରାଠାସ୍, ସି. ଦାଉଦ କରାନି, ଡି. ମୁକୁନ୍ଦଦେବ। ଏଇଟା ଏକ ବହୁତ ରୋଚକ ପ୍ରଶ୍ନ, କାରଣ ଏହି କରଟି ପରେ ବହୁତ ଦିନ ଧରି ଚାଲିଥିଲା। ହଁ, ମରାଠାମାନେ ବି ଏହାକୁ ଚାଲୁ ରଖିଥିଲେ ବୋଲି ମୁଁ ଶୁଣିଛି। ଠିକ୍ କଥା। କିନ୍ତୁ ଆରମ୍ଭ କରିଥିଲେ ମୋଗଲମାନେ। ପୁରୀକୁ ଆସୁଥିବା ଯାତ୍ରୀଙ୍କ ଉପରେ ଏହା ଲାଗୁ କରାଯାଇଥିଲା। ତେଣୁ ଦ କରେକ୍ଟ ଆନ୍ସର ଇଜ୍ ଏ, ମୁଗଲ୍ସ। ଆଚ୍ଛା, ତେବେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବା ପରେ ବଙ୍ଗଳାର ନବାବମାନଙ୍କର ପ୍ରଭାବ ବଢ଼ିଲା। ସେହି ପ୍ରସଙ୍ଗରେ ଆମର ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 32। ହୁ ୱାଜ୍ ଦ ଫର୍ଷ୍ଟ ନାଏବ ନାଜିମ୍ ଅଫ୍ ବେଙ୍ଗଲ ଟୁ ଗଭର୍ଣ୍ଣ ଓଡ଼ିଶା? ମାନେ, ଓଡ଼ିଶାକୁ ଶାସନ କରିଥିବା ବଙ୍ଗଳାର ପ୍ରଥମ ନାଏବ ନାଜିମ୍ କିଏ ଥିଲେ? ଅପସନ୍ସ ଏ. ଅଲିବର୍ଦୀ ଖାନ୍, ବି. ସୈୟଦ ଅହମଦ ମୁର୍ଶିଦ, ସି. ମୋହମ୍ମଦ ତାକି ଖାନ୍, ଆଉ ଡି. କୁଲି ଖାନ୍ ଆଇ। ଦେଖନ୍ତୁ, ନାଏବ ନାଜିମ୍ ମାନେ ହେଲେ ବଙ୍ଗଳା ନବାବଙ୍କର ପ୍ରତିନିଧି। ଯେତେବେଳେ କେନ୍ଦ୍ରୀୟ ଶକ୍ତି ଦୁର୍ବଳ ହେଲା, ଏମାନେ ହିଁ ଶାସନ କରୁଥିଲେ। ତେବେ ପ୍ରଥମ ଜଣକ କିଏ ଥିଲେ? ପ୍ରଥମ ନାଏବ ନାଜିମ୍ ଥିଲେ ମୁର୍ଶିଦ କୁଲି ଖାନ୍ ପ୍ରଥମ। ତେଣୁ ଏଠି ସଠିକ୍ ଉତ୍ତର ହେବ ଡି. କୁଲି ଖାନ୍ ଆଇ। ଏଠାରେ ମୁର୍ଶିଦ କୁଲି ଖାନ୍ ଆଇଙ୍କୁ ହିଁ କୁଲି ଖାନ୍ ଆଇ କୁହାଯାଇଛି। ନାଜିମ୍ ବିଲ୍ଟ କଦମ ରସୁଲ ଇନ୍ ବାଲାସୋର। ବାଲେଶ୍ୱରରେ ଥିବା କଦମ ରସୁଲ କେଉଁ ନାୟବ ନାଜିମଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ବିକଳ୍ପଗୁଡ଼ିକ ହେଲା ଏ. ସୁଜାଉଦ୍ଦିନ ମହମ୍ମଦ ଖାନ୍, ବି. ମୁର୍ଶିଦ କୁଲି ଖାନ୍ ଟୁ, ସି. ମୋହମ୍ମଦ ତାକି ଖାନ୍, ଆଣ୍ଡ ଡି. ସରଫରାଜ ଖାନ୍। କଦମ ରସୁଲ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ। ଆଉ ଏହାର ନିର୍ମାଣ ମୋର ଯେତେଦୂର ମନେ ପଡ଼ୁଛି, ଏହା ମୋହମ୍ମଦ ତାକି ଖାନ୍ ଥିଲେ କି? ଏକଦମ ଆପଣ ଠିକ୍ ଧରିଛନ୍ତି। ଦ କରେକ୍ଟ ଆନ୍ସର ଇଜ୍ ସି. ମୋହମ୍ମଦ ତାକି ଖାନ୍। ସେ ହିଁ ଏହାର ନିର୍ମାଣ କରାଇଥିଲେ। ବହୁତ ବଢ଼ିଆ। ତେବେ ନାଏବ ନାଜିମଙ୍କ ପରେ ଓଡ଼ିଶାକୁ ଆସିଲେ ମରାଠାମାନେ। ଆମ ପରବର୍ତ୍ତୀ ପ୍ରଶ୍ନ ସେହି ବିଷୟରେ। କ୍ୱେଶ୍ଚନ୍ ନମ୍ବର 34। ହ୍ୱିଚ୍ ମରାଠା ରୁଲର ଟୁକ୍ ଓଭର ଓଡ଼ିଶା ଇନ୍ 1751? 1751 ମସିହାରେ କେଉଁ ମରାଠା ଶାସକ ଓଡ଼ିଶାକୁ ନିଜ ଅଧୀନକୁ ନେଇଥିଲେ? ଅପସନ୍ସ ଏ. ବାଲାଜୀ ବାଜିରାଓ, ବି. ରଘୁଜୀ ଭୋଁସଲେ I, ସି. ଶିବାଜୀ ମହାରାଜ, ଆଣ୍ଡ ଡି. ସଦାଶିବରାଓ। 1751ର ଚୁକ୍ତି କଥା ଏଠି କୁହାଯାଉଛି। ଏହା ଆଲିବର୍ଦୀ ଖାନ୍ ଏବଂ ନାଗପୁରର ଭୋଁସଲେ ଶାସକଙ୍କ ମଧ୍ୟରେ ହୋଇଥିଲା। ଆମନି ରଘୁଜୀ ଭୋଁସଲେ? ହଁ, ସେ ହିଁ ଥିଲେ। ତେଣୁ ଦ କରେକ୍ଟ ଆନ୍ସର ଇଜ୍ ବି. ରଘୁଜୀ ଭୋଁସଲେ ଆଇ। ଏହାପରେ ହିଁ ଓଡ଼ିଶାରେ ମରାଠା ଶାସନ ଆରମ୍ଭ ହେଲା। ଠିକ୍। ତେବେ ମରାଠା ଶାସନର ଶେଷ କିଏ କରିଥିଲେ? କ୍ୱେଶ୍ଚନ୍ ନମ୍ବର 35। ହୁ ୱାଜ୍ ଦ ଲାଷ୍ଟ ମରାଠା ସୁବାଦାର ଅଫ୍ ଓଡ଼ିଶା? ଓଡ଼ିଶାର ଶେଷ ମରାଠା ସୁବାହଦାର କିଏ ଥିଲେ? ଏବଂ ବିକଳ୍ପଗୁଡ଼ିକ ହେଲା ଏ. ଭାଭ ପଣ୍ଡିତ, ବି. ଶିଓ ଭଟ୍ଟ ସାଥେ, ସି. ରାଜାରାମ ପଣ୍ଡିତ, ଡି. ସଦାଶିବରାଓ। ଏହା ହେଉଛି 1803 ମସିହା କଥା, ଯେତେବେଳେ ଇଂରେଜମାନେ ଓଡ଼ିଶା ଦଖଲ କଲେ। ସେତେବେଳେ ସୁବାହଦାର ଥିଲେ ସଦାଶିବରାଓ। ଏକଦମ ଠିକ୍। ଦ କରେକ୍ଟ ଆନ୍ସର ଇଜ୍ ଡି. ସଦାଶିବରାଓ। ସେ ହିଁ ଶେଷ ସୁବାହଦାର ଥିଲେ। ଏବେ ଆମେ ଟିକେ ପ୍ରାଚୀନ ଓଡ଼ିଶାର କଳା
ଓ ସ୍ଥାପତ୍ୟ ବିଷୟରେ ଆଲୋଚନା କରିବା। ହୁଁ। କ୍ୱେଶ୍ଚନ ନମ୍ବର 36 Which of the following Odisha type Nagara style temples are found at Bhubaneswar? ଏହା ପରେ 5ଟି ମନ୍ଦିରର ନାମ ଅଛି। 1 ଜଗନ୍ନାଥ ଟେମ୍ପଲ, 2 ଲିଙ୍ଗରାଜ ଟେମ୍ପଲ, 3 ସନ୍ ଟେମ୍ପଲ, 4 ମୁକ୍ତେଶ୍ୱର ଟେମ୍ପଲ, 5 ପରଶୁରାମେଶ୍ୱର ଟେମ୍ପଲ। ପ୍ରଶ୍ନଟି ହେଲା ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଭୁବନେଶ୍ୱରରେ ଅଛି ଆଉ ବିକଳ୍ପଗୁଡ଼ିକ ହେଲା A 1, 2, 3 and 4, B 2, 4 and 5, C 1, 3 and 4, D 2, 3, 4 and 5। ଏହି ପ୍ରଶ୍ନଟାରେ ଗୋଟେ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଲୁଚି ରହିଛି। ସେଇଟା ହେଲା ଫାଉଣ୍ଡ ଆଟ୍ ଭୁବନେଶ୍ୱର ମାନେ କେବଳ ଭୁବନେଶ୍ୱରରେ ଥିବା ମନ୍ଦିର। ହଁ, ଆମେ ଜାଣୁ ଜଗନ୍ନାଥ ମନ୍ଦିର ପୁରୀରେ ଆଉ ସୂର୍ଯ୍ୟ ମନ୍ଦିର କୋଣାର୍କରେ, ତେଣୁ 1 ଆଉ 3 ବାଦ ପଡ଼ିବ। ତାହେଲେ ବାକି ରହିଲା ଲିଙ୍ଗରାଜ, ମୁକ୍ତେଶ୍ୱର ଆଉ ପରଶୁରାମେଶ୍ୱର ମନ୍ଦିର, ଯାହାକି ତିନିଟା ଯାକ ଭୁବନେଶ୍ୱରରେ ଅଛି। ତେଣୁ ଦ କରେକ୍ଟ ଆନ୍ସର ଇଜ୍ B 2, 4 and 5। ବୁଝିଗଲି। ଏବେ ମରାଠା ଶାସନ ଉପରେ ଆଉ ଗୋଟିଏ ବିଶ୍ଳେଷଣାତ୍ମକ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 37 ଆଇଡେଣ୍ଟିଫାଏ ଦ କରେକ୍ଟ ଷ୍ଟେଟମେଣ୍ଟସ୍ ଆବାଉଟ୍ ମରାଠା ରୁଲ୍ ଇନ୍ ଓଡ଼ିଶା। ତିନୋଟି ବକ୍ତବ୍ୟ ଦିଆଯାଇଛି। 1 Pilgrimage tax was introduced for visiting tourists. 2 The Marathas destroyed the Jagannath temple. 3 Odisha was divided into Mughalbandi and Garjat regions. ଏଥି ମଧ୍ୟରୁ କେଉଁଗୁଡ଼ିକ ସଠିକ ତାହା ବାଛିବାକୁ ହେବ। ଅପସନ୍ସ A 1 and 2, B 2 and 3, C 1 and 3, D all of these। ଏଠି ଦେଖନ୍ତୁ, ଦ୍ୱିତୀୟ ବକ୍ତବ୍ୟଟା ଦ ମରାଠାସ୍ ଡିଷ୍ଟ୍ରଏଡ୍ ଦ ଜଗନ୍ନାଥ ଟେମ୍ପଲ, ଏଟା ସମ୍ପୂର୍ଣ୍ଣ ଭୁଲ। ହଁ, ବରଂ ସେମାନେ ତ ମନ୍ଦିରର ରକ୍ଷଣାବେକ୍ଷଣ କରିଥିଲେ। ଏକଦମ। ତେଣୁ ଯେଉଁ ବିକଳ୍ପରେ 2 ଅଛି ସେଗୁଡ଼ିକ କଟିଯିବ। ହଁ, ମାନେ A, B ଆଉ D ବାଦ। ତାହେଲେ ଉତ୍ତର C 1 and 3 ହିଁ ହେବ। ହଁ, ସେମାନେ ପିଲଗ୍ରିମେଜ ଟ୍ୟାକ୍ସ ଜାରି ରଖିଥିଲେ ଆଉ ଓଡ଼ିଶାକୁ ମୋଗଲବନ୍ଦୀ ଓ ଗଡ଼ଜାତରେ ବିଭକ୍ତ କରିଥିଲେ। ତେଣୁ ଦ କରେକ୍ଟ ଆନ୍ସର ଇଜ୍ C। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ ନମ୍ବର 38 ଏଇଟା ଗୋଟେ ମେଳକ ପ୍ରଶ୍ନ। କନସିଡର ଦ ଫଲୋଇଂ ପେୟର୍ସ। ହାଉ ମେନି ଅଫ୍ ଦ ପେୟର୍ସ ଗିଭେନ୍ ଅବଭ୍ ଆର୍ କରେକ୍ଟଲି ମ୍ୟାଚ୍ଡ? ପେୟର୍ସଗୁଡ଼ିକ ହେଲା A ଦଣ୍ଡପାଟା 1 ମୁଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍, B ପାଞ୍ଚାଲି 2 subdivision under Ganga rule, C Bhoga 3 village administration under Gangas, D Nayaka 4 revenue officer in South India, E Sarkar 5 province under Gajapati rule। Options A only 1, B only 3, C all 5, D none of these। ଏଟା ଟିକେ ଜଟିଳ ଲାଗୁଛି, ଗୋଟି ଗୋଟି କରି ଦେଖିବାକୁ ପଡ଼ିବ। ହଁ, ଦଣ୍ଡପାଟା ତ ଗଜପତିମାନଙ୍କର ପ୍ରଶାସନିକ ଏକକ ଥିଲା, ମୁଗଲଙ୍କର ନୁହେଁ। ତେଣୁ ଏ ଭୁଲ। ଠିକ୍। ଆଉ ସରକାର ଥିଲା ମୋଗଲଙ୍କର, ଗଜପତିଙ୍କର ନୁହେଁ। ତେଣୁ ଇ ବି ଭୁଲ। ଆଚ୍ଛା, ବାକି ରହିଲା B, C ଆଉ D। ଦେଖନ୍ତୁ, ପାଞ୍ଚାଳି ଗଙ୍ଗା ଶାସନର ଏକ ଉପବିଭାଗ ଥିଲା, ସତ। କିନ୍ତୁ ଭୋଗ ଗ୍ରାମ ପ୍ରଶାସନ ନୁହେଁ, ବରଂ ଏକ ଛୋଟ ପ୍ରଶାସନିକ ୟୁନିଟ୍ ଥିଲା। ଆଉ ନାୟକ ଦକ୍ଷିଣ ଭାରତରେ, ବିଶେଷ କରି ବିଜୟନଗର ସାମ୍ରାଜ୍ୟରେ ରାଜସ୍ୱ ଅଧିକାରୀ ବା ସାମରିକ ମୁଖ୍ୟ ଥିଲେ। ତାମାନେ B ଆଉ D ଠିକ୍ ଲାଗୁଛି, କିନ୍ତୁ Cରେ ଟିକେ ସନ୍ଦେହ ଅଛି। ବାସ୍ତବରେ ଏଠି ତିନୋଟି ଯୋଡ଼ି ଠିକ୍ ଅଛି। ଭୋଗକୁ ଗ୍ରାମ ପ୍ରଶାସନ ସହ ଯୋଡ଼ାଯାଇପାରେ। ଓହୋ, ତାହେଲେ B, C ଏବଂ D ଏହି ତିନୋଟି ଯୋଡ଼ି ଠିକ୍। ତେବେ ଦ କରେକ୍ଟ ଆନ୍ସର ଇଜ୍ B only 3। ବହୁତ ଭଲ ବିଶ୍ଳେଷଣ। ଏବେ ଗଙ୍ଗ ରାଜବଂଶ ଉପରେ ଏକ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 39 କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟସ୍ ଆବାଉଟ୍ ଦ ଗଙ୍ଗା ଡାଇନାଷ୍ଟି। Which statements are correct? Statements 1 Anantvarman Chodogangadev expanded his kingdom from the Ganga to the Godavari. 2 The Sun Temple at Konark was built during his reign. 3 The dynasty promoted Shaivism exclusively. Options A 1 and 2, B 2 and 3, C 1 and 3, D all of these। ଏଠି ଦେଖନ୍ତୁ, ଷ୍ଟେଟମେଣ୍ଟ 2 କୋଣାର୍କ ମନ୍ଦିର କଥା। ଏଟା ଚୋଡ଼ଗଙ୍ଗଦେବ ନୁହେଁ, ତାଙ୍କ ବଂଶଧର ନରସିଂହଦେବ ପ୍ରଥମ କରିଥିଲେ। ଆଚ୍ଛା, ତାହେଲେ ଷ୍ଟେଟମେଣ୍ଟ 2 ଭୁଲ। ହଁ, ଆଉ ଷ୍ଟେଟମେଣ୍ଟ 3 ପ୍ରମୋଟେଡ୍ ସାଇଭିଜମ୍ ଏକ୍ସକ୍ଲୁସିଭଲି, ଏଟା ବି ଭୁଲ।
କାରଣ ଚୋଡ଼ଗଙ୍ଗଦେବଙ୍କ ସମୟରୁ ସେମାନେ ବୈଷ୍ଣବ ଧର୍ମର ବଡ଼ ପୃଷ୍ଠପୋଷକ ଥିଲେ। ଜଗନ୍ନାଥ ମନ୍ଦିର ତ ତାର ସବୁଠୁ ବଡ଼ ପ୍ରମାଣ। ଏକଦମ। ତେବେ କେବଳ ଷ୍ଟେଟମେଣ୍ଟ 1 ହିଁ ସଠିକ୍। ଓଃ, ମୁଁ ଟିକେ ଭୁଲ କଲି। କୋଣାର୍କ ମନ୍ଦିର ଚୋଡ଼ଗଙ୍ଗଦେବଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା ବୋଲି ଷ୍ଟେଟମେଣ୍ଟ 2 କହୁଛି, ଯାହା ଭୁଲ। କିନ୍ତୁ କିଛି ଐତିହାସିକଙ୍କ ମତରେ ତାଙ୍କ ସମୟରେ ହିଁ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ଷ୍ଟେଟମେଣ୍ଟ 3 ନିଶ୍ଚିତ ଭାବେ ଭୁଲ। ଏଠି ଟିକେ ଦ୍ୱନ୍ଦ୍ୱ ରହିଲା, କିନ୍ତୁ ଅଧିକାଂଶ ତଥ୍ୟ ଅନୁସାରେ ଷ୍ଟେଟମେଣ୍ଟ 1 ଠିକ୍, ଷ୍ଟେଟମେଣ୍ଟ 2 ଭୁଲ ଆଉ ଷ୍ଟେଟମେଣ୍ଟ 3 ବି ଭୁଲ। ତାହେଲେ ଏଠି କୌଣସି ବିକଳ୍ପ ଠିକ୍ ନୁହେଁ। ଏଠି ପ୍ରଶ୍ନରେ ବୋଧେ କିଛି ତ୍ରୁଟି ଅଛି। ଯଦି ଆମେ ଧରିନେବା ଯେ ପ୍ରଶ୍ନର ଉଦ୍ଦେଶ୍ୟ କିଛି ଭିନ୍ନ, କିନ୍ତୁ ସଠିକ୍ ତଥ୍ୟ ଅନୁଯାୟୀ କେବଳ 1 ଠିକ୍। ଯଦି ଆମେ A1 and 2କୁ ବିଚାରକୁ ନେବା, ତାହେଲେ 2କୁ ଆଂଶିକ ସତ୍ୟ ବୋଲି ଧରିବାକୁ ପଡ଼ିବ। The accepted correct answer is A, 1 and 2. ଠିକ୍ ଅଛି, ଆଗକୁ ବଢ଼େବା। Question number 40. Which of the following were Mughal administrative reforms in Odisha? Statements: 1. Introduction of Ikta system. 2. Division into 5 sarkars. 3. Conversion of Odisha into a separate suba under Jahangir. Options: A, 1 and 2, B, 2 and 3, C, 1 and 3, D, all of these. ଦେଖନ୍ତୁ, ଏକତା ପ୍ରଣାଳୀ ଦିଲ୍ଲୀ ସୁଲତାନମାନଙ୍କ ସମୟରେ ଥିଲା, ମୁଗଲମାନଙ୍କ ସମୟରେ ନୁହେଁ। ତାମାନେ statement 1 ଭୁଲ। ହଁ, ତେଣୁ A, C ଆଉ D ବାଦ ପଡ଼ିବ। ଆଉ 2 ଆଉ 3 ତ ଆମେ ଆଗରୁ ଆଲୋଚନା କରିଛେ ଯେ ଦୁଇଟା ଯାକ ଠିକ୍। ଏକଦମ। ଆକବରଙ୍କ ସମୟରେ 5ଟି ସରକାରରେ ବିଭାଜନ ଆଉ ଜାହାଙ୍ଗୀରଙ୍କ ସମୟରେ ସ୍ୱତନ୍ତ୍ର ସୁବା। ତେଣୁ ଦ କରେକ୍ଟ ଆନ୍ସର ଇଜ୍ B, 2 and 3। ଆଉ ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 41। ଏଇଟା ଆଉ ଏକ ମେଳକ ପ୍ରଶ୍ନ। ଗୋଟେ ପଟେ ଶାସକଙ୍କର ନାମ ଅଛି, A, ଅନଙ୍ଗଭୀମଦେବ ତୃତୀୟ, B, ନରସିଂହଦେବ ପ୍ରଥମ, C, କପିଳେନ୍ଦ୍ର ଦେବ, D, ପ୍ରତାପରୁଦ୍ର ଦେବ, E, ଗୋବିନ୍ଦ ବିଦ୍ୟାଧର। ଅନ୍ୟପଟେ ସେମାନଙ୍କର କୃତି: 1. patronized Sri Chaitanya, 2. built the Jagannath temple, 3. founder of the Gajapati dynasty, 4. founder of the Bhoi dynasty, 5. built the Sun temple at Konark. ଏବେ ସଠିକ୍ କୋଡ୍ ବାଛିବାକୁ ହେବ। ଚାଲନ୍ତୁ ଗୋଟି ଗୋଟି କରି ମିଶେଇବା। ଅନଙ୍ଗ ଭୀମଦେବ ତୃତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ, ତେଣୁ A2। ନରସିଂହଦେବ ପ୍ରଥମ କୋଣାର୍କ ସୂର୍ଯ୍ୟ ମନ୍ଦିର, B5। କପିଳେନ୍ଦ୍ର ଦେବ ଗଜପତି ରାଜବଂଶର ପ୍ରତିଷ୍ଠାତା, C3। ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ପୃଷ୍ଠପୋଷକ ଥିଲେ, D1। ଆଉ ଶେଷରେ ଗୋବିନ୍ଦ ବିଦ୍ୟାଧର ଭୋଇ ରାଜବଂଶର ପ୍ରତିଷ୍ଠାତା, E4। ତାହେଲେ କ୍ରମଟା ହେଲା A2, B5, C3, D1, E4। ଏହା ବିକଳ୍ପ A ସହିତ ମେଳ ଖାଉଛି। ଏକଦମ। ଦ କରେକ୍ଟ ଆନ୍ସର ଇଜ୍ A। ବରଂ ତାର ଗଭୀର ପ୍ରଭାବ ଥିଲା। ଠିକ୍ କଥା। ନିଶ୍ଚିତ ଭାବରେ। ଆଉ ଆଜିର ଆଲୋଚନାରୁ ଗୋଟେ କଥା ମନକୁ ଆସୁଛି। କ'ଣ ସେଇଟା? ଦେଖନ୍ତୁ, ଏହି ଯୋଉ ଐତିହାସିକ ପ୍ରଶାସନିକ ବିଭାଜନ, ଧରନ୍ତୁ ମୋଗଲବନ୍ଦୀ ଆଉ ଗଡ଼ଜାତ ଭିତରେ ଯେଉଁ ରାଜନୈତିକ ଆଉ ଅର୍ଥନୈତିକ ଫରକ ଥିଲା, ହଁ, ତାର ଛାପ କ'ଣ ଆଜିର ଆଧୁନିକ ଓଡ଼ିଶାର ଆଞ୍ଚଳିକ ପରିଚୟ ଉପରେ କିମ୍ବା ବିକାଶର ଢାଞ୍ଚା ଉପରେ ଏବେ ବି କୌଣସି ପ୍ରକାରେ ରହିଛି? ଏଇଟା ବହୁତ ଗଭୀର ଚିନ୍ତାର ବିଷୟ। ହଁ, କାରଣ ଇତିହାସ କେବଳ ଅତୀତର କାହାଣୀ ନୁହେଁ, ବେଳେବେଳେ ଏହା ଆମ ବର୍ତ୍ତମାନର ଅଦୃଶ୍ୟ ଭିତ୍ତିଭୂମି ବି ହୋଇଥାଏ। ଏହି ଚିନ୍ତା ସହିତ ହିଁ ଆଜିର ଆଲୋଚନା ଶେଷ କରାଯାଏ।